कब आ रहे हो? जब हम आएंगे, गर्मी थोड़ी बढ़ जाएगी, पता चल ही जाएगा। हमारे यहाँ बदला लेने की परंपरा है, कोई कॉर्पोरेट कल्चर नहीं है कि अगली डील में पुराने नुकसान को एडजस्ट कर लेंगे। ଇଏ ଆକ୍ଚୁଆଲି ଗୋଟେ ବହୁତ ମଜାଦାର ଜାଗାଟାକୁ ମୁଁ ଆସିଛି ବୁଲିବା ପାଇଁ। ସେ ଅଫିସ୍ ୱାର୍କ ଥିଲା। ଅଫିସ୍ ୱାର୍କ ପରେ ଗୋଟେ ଭାବିଲି କି ମୋର ଗୋଟେ ସାଙ୍ଗଟା ସହିତ ଦେଖା କରିବି ବୋଲି। ଆଟଲିଷ୍ଟ ସେମାନଙ୍କ ସହିତ ଟିକେ ଦେଖା ଚାହାଁ ହେଇଗଲା ପରେ ମୋର ଗୋଟେ ବୁଲିବାକୁ ଯିବୁ ବୋଲି ପ୍ଲାନିଂ ହେଇଥିଲା। ତ ସମସ୍ତଙ୍କ ସହିତ ବୁଲାବୁଲି ହେଲା ବେଳକୁ ଫୋନ୍ରେ ଟିକେ ଚାର୍ଜ କମ୍ ଥିଲା, ସେଟା ରେକର୍ଡ଼ ଫେକର୍ଡ଼ ହେଇପାରିଲାନି। ଅନଫର୍ଚୁନେଟଲି ମୁଁ ଏକାଟିଆ ବଞ୍ଚି ଯାଇଛି ଆଉ ମୋ ସାଙ୍ଗଟା ଯିଏ ଧରିଛି କ୍ୟାମେରା, ଆଟ୍ the ଏଣ୍ଡରେ ତାକୁ ଦେଖିଲୁ କି ସେ କିଏ ବୋଲି। ଆଉ ତ ବର୍ତ୍ତମାନ ମୁଁ ଯେଉଁ ଏରିଆଟା ଅଛି, ଏଟାକୁ ଆମର କୁହାଯାଉଛି ଗୋଟେ ପାନ୍ଥ ନିବାସ, ଯେଉଁଟାକି ଆମର government of India, government of ଓଡ଼ିଶାର ଗୋଟେ ଡିଜାଇନ୍ କରାହେଇଛି ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାରେ। ମାନେ ଗୋଟେ ଗୋଟେ ଏଟା କ'ଣ କୁହାଯାଉଛି, ଯେମିତି ରେଷ୍ଟ ପଏଣ୍ଟ। ତ ଏଇଟା ମୁଁ ବର୍ତ୍ତମାନ ଅଛି ଡୁବୁରିରେ। ଡୁବୁରି ଛକଠୁ ଏଇଟା ପାଖାପାଖି ହେବ 3 କିଲୋମିଟର, I think 2ରୁ 3 କିଲୋମିଟର ଡିଷ୍ଟାନ୍ସ ହେବ। ତ ଏଇ ଜାଗାଟା ଯେଉଁଟା ଅଛି, ଏଠି ଯେତେବେଳେ ଆମେ କେଉଁଝର ଫେଉଁଝର ବୁଲିବାକୁ ଯିବା, ତ ଏଇ ସାଇଡ଼୍ରେ ଆସିକି ଏଠି ଗାଡ଼ି ପାର୍କିଂ କରିକି ଆରାମସେ ଘଣ୍ଟେ 2 ଘଣ୍ଟା ବସିକି ଯାଇପାରିବେ, ମାନେ ଆଟମୋସ୍ଫିୟରଟା ବହୁତ ଭଲ ଅଛି। ଏଭଳିଆ ଜାଗା ବି ଆମର ପାରାଦୀପ ରାସ୍ତାରେ ପାଣିକୋଇଲି ପାଖରେ, ଯେଉଁଟା ଷଠିପୁର ପାଖରେ ଅଛି ସେପଟେ, ଆଉ ମେ ବି ଭଦ୍ରକ ବାଲେଶ୍ୱର ସେପଟ ସାଇଡ଼୍ରେ ବି ଏସବୁ ଜାଗା ଗୁଡ଼ା ଅଛି। ସେମ୍ ଡିଜାଇନ୍ ସବୁ ତକ କହିବାକୁ ଗଲେ। କାହିଁକିନା ଏଇଭଳିଆ ଆଉ ଗୋଟେ ଭିଡ଼ିଓ ବି ମୋର ଆଉ ଗୋଟେ ଆସିଥିଲା, ଯେଉଁମାନେ ବି ଦେଖିଥିବେ। ତ ଏଇ ହିସାବରେ ଏଇ ଜାଗାଟାକୁ ଯେଉଁମାନେ ଆସୁଛନ୍ତି, ଯେତେବେଳେ ଏଠି ଆମେ ରେଷ୍ଟ ପାଇଁ ଏଟାକୁ ମାନେ ଏଠି ରେଷ୍ଟ ପାଇଁ ବି ଆମେ ଟାଇମ୍ ଦେଇପାରିବା। ୱାସରୁମ୍ ୱାସରୁମ୍ର ସବୁ ବ୍ୟବସ୍ଥା ରହିଛି। ତାପରେ ଏଠି ଆଉ ଗୋଟେ ଭଲ ଜିନିଷ ଥିଲା କି ଯେଉଁଟା ଏଠି ଖାଇବାର ବି ବ୍ୟବସ୍ଥା ଥିଲା। ବଟ୍ ଏବେ ଏଇ କରୋନାର ସିଚୁଏସନ୍ ପାଇଁ ଯେଉଁଟାକି ଖାଇବାଟାର ପ୍ରୋଭିଜନଟା ଯେଉଁଟା ଅଛି, ସେଇଟା କମ୍ପ୍ଲିଟଲି ବନ୍ଦ ଅଛି। ତ ଖାଇବା ପାଇଁ ଯଦି ଆମେ ଟିଫିନ୍ରେ ଧରି ଆସୁଛନ୍ତି, ଏଠି ଖୁସିରେ ଯେଉଁ ଡାଇନିଂ ସେଟ୍ ଅଛି, ଆରାମସେ ବସିକି ଆମେ ଖାଇପାରିବା। ଏଟା ମୁଁ ଆମ କ୍ୟାମେରାମ୍ୟାନ୍ ଭାଇକି କହିବି, ଭାଇ, ଟିକେ ବସିକି ଆମେ ବସିକି କଥା ହେବା। ବହୁତ ଦିନ ପରେ ଯେହେତୁ ଆମେ ଟିକେ ସାମ୍ନାସାମ୍ନି ହେଇଛୁ, ତାଙ୍କ ନାଁ ବିରୁଦ୍ଧର କ'ଣ କେମିତି ଅଛି ରିଭ୍ୟୁଜ୍, ସେଟା ଟିକେ ତାଠୁ ବୁଝିବା ଲାଷ୍ଟକୁ। ତାପରେ ଏଇଭଳିଆ ସବୁ ଏରିଆ ଗୁଡ଼ାକୁ ଯେତେବେଳେ ଆମେ ମାନେ କ'ଣ, ଯେତେବେଳେ ଆମେ ଯେଉଁ ରାଇଡ଼୍ରେ ଆସୁଛନ୍ତି ମେନଲି, ତ ଏଇଭଳିଆ ଜାଗା ଯଦି ଥିବ, ତ ଆମମାନଙ୍କୁ ଯେଉଁଟାକି ଆମେ ଗୋଟେ ଜାଗାରେ ଗୋଟେ ଖାଇବୁ, କ'ଣ କରିବୁ, ଅଟକିବା ପାଇଁ ସେ ଗୋଟେ ହୋଟେଲକୁ ଯାଅ, ତାଠୁ ପରମିସନ୍ ଆଣ, ଏତେ ସବୁ ଗୁଡ଼ା କରିବାକୁ ପଡ଼େ। ଏଇଭଳିଆ ପାନ୍ଥ ନିବାସ ଯଦି ଚୁଜ୍ କରିବା, ସବୁଠୁ ଅସମ୍ ରହିବ। କାରଣ ଏଠି ଆମେ ଆରାମସେ ଆସିଲେ, ବସିଲେ, କେହି ଆମକୁ ଏଠି କିଛି କହିବାର ନାହିଁ। ଖୁସିରେ ଆସିବ ଭାଇ, ବିନା ଟେନସନ୍ରେ ଗାଡ଼ି ବାଡ଼ି ପାର୍କିଂ କରିଦେଲ। 50-40 ପିଲା ଆସିଲେ ବି 20-30ଟା ଗାଡ଼ି ଏଠି ଖୁସିରେ ରହିପାରିବ। ଖାଇବା ପାଇଁ ଦେଖିବ, ଏପଟ ସାଇଡ଼୍ରେ ତାର କ୍ୟାଟରିଂ ବି ଯାହା ଅଛି, ସେ ସାଇଡ଼୍କୁ ମୁଁ ଦେଖିବି, ସେପଟେ ଗୋଟେ ସବୁ ଗୁଡ଼ା ଏବେ କ୍ଲୋଜ୍ ଅଛି। ତ ନର୍ମାଲ୍ ହେଇଗଲା ପରେ ଆମେ ଯେତେବେଳେ ଆସିବା ବୁଲିବାକୁ, ତ ଏଠି ଆରାମସେ ଆସିପାରିବ। ଏ ରାସ୍ତାଟା ଚଣ୍ଡିଖୋଲରୁ ଡୁବୁରି ପର୍ଯ୍ୟନ୍ତ ଟିକେ ଖରାପ ଅଛି। ଯେଉଁମାନେ ଯାଜପୁର ରୋଡ଼ ଦେଇକି ଆସିବେ, ସେ ରାସ୍ତା ବହୁତ ଭଲ ପାଇଯିବ, ଡବଲ୍ we ରହିବ। ଚଣ୍ଡିଖୋଲ ରାସ୍ତାଟା ବି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସୋ that କି ଯାହା ହେଲେ ବି ସେମିତି ତ ଖରାପ ରହିବ, କିଛି ଦିନ ପରେ ବେଟର୍ ହେଇଯିବ। ତ ଏଠୁ ଅଶୋକଝର ବି ପାଖରେ ଅଛି ବୁଲିବା ପାଇଁ। ଦେନ୍ ଏପଟେ ନେକ୍ସଟ ରହିଲା ତାରିଣୀଙ୍କ ପାଖକୁ ଯିବା ପାଇଁ ରାସ୍ତାଟା ବି ଅଛି କେଉଁଝରକୁ। ଏଟା ପାଖାପାଖି 80-90 କିଲୋମିଟର ହେବ ନା, 80 କିଲୋମିଟର ରହିଯିବ। ଆମେ ଆରାମସେ ଏଇ ରାସ୍ତାଟା ଡବଲ୍ we ରହିବ। ଏଠି ପୁରା ଗାଡ଼ି ଫାଡ଼ି ପୁରା 100 100 ସ୍ପିଡ଼ରେ ଉଡ଼ିକି ଯାଅ, ନୋ ପ୍ରୋବ୍ଲେମ୍। ବଟ୍ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲେ ଭାଇ, ପାଖରେ ହସ୍ପିଟାଲ ନାହିଁ କି 108 ଆସିବନି। ଏଟା ଭୁବନେଶ୍ୱର ନୁହଁ କି ସାଙ୍ଗେ ସାଙ୍ଗେ ଗାଡ଼ିଟା ବାଡ଼େଇ ଦେଇ 108କୁ ଫୋନ୍ କରିଦେଇ 5 ମିନିଟ୍ରେ ଆସିକି ପହଞ୍ଚିଯିବ। ସେମିତି ହେଇପାରିବ, ବଟ୍ ଟିକେ କେୟାରଫୁଲ୍ ଟିକେ ଚଲେଇବାକୁ ପଡ଼ିବ। ତ ଏଇ ଜାଗାଟା ଉପରେ ମୋତେ ଯେତେ ଅଲମୋଷ୍ଟ ଦେଖିକି ରାତି ଭିତରେ ସିଙ୍ଗଲ ୱାର୍ଡ଼ କହିବାକୁ ଗଲେ ବହୁତ ବଢ଼ିଆ ଅଛି। ଯେଉଁଟା ଡୁବୁରି ଭିତରେ ଏମିତି ଗୋଟେ ଜାଗା ହେବ ବୋଲି ମୋ ଏକ୍ସପେକ୍ଟେସନ୍ ନଥିଲା। କାରଣ ମୁଁ ଜଷ୍ଟ ଆମେ ଖାଇସାରିକି ବାହାରି ଯାଉଥିଲୁ, ରାସ୍ତା ଉପରେ ମୁଁ ଦେଖିଲି କ'ଣ ଗୋଟେ ପାନ୍ଥ ନିବାସ ଦେଖାଯାଉଛି, ଯିବା ଟିକେ ବୁଲି ଆସିବା। ଆଉ ଏତେ ଗୋଟେ ବହୁତ ସୁନ୍ଦର ଜାଗାଟା ଅଛି, ବହୁତ ବଢ଼ିଆ ବି ଲାଗିଲା।